जो समय निर्घंट रखा जाइथिला मतदान रो सकाळ 7 रो अपराह्न गोटाए पर्यंत वर्तमान जा सूचना अछि मतदान सरी सारी छि किंतु जो नियम पूर्वरो करा जाइथिला परिसर भितरे जो माने थिबे जो मानकर लिस्ट होई सारथिबो परिसर भितर जो माने थिबे से मानकु वोट देबार अधिकार मिलिबो एवं सेही हिसाब रे वर्तमान भितरकु सेंटर भितरकु वर्तमान केही एंट्री करि पारिबे नाही मतदान केन्द्र भितरकु एंट्री करि पारिबे नाही किंतु केन्द्र भितरे जो माने थिबे से माने निजर मताधिकार सब्यस्त करिवे एवं बूथ भितरे थिबा लोक वोट देउछंती द्वितीय पर्याय पंचायत मतदान सरी जाइथिबार खबर एवं दिन 12टा सुधा 43% मतदान होइथिला परवर्ती समय रे सठिक सूचना मिलि पारिबो केते प्रतिशत मतदान होइछे द्वितीय पर्याय निर्वाचन ने अन्यपटे जदि कोटिया कथा कहिबा कोटिया रे 40% मतदान होइथिबा दिन 12टा सुधा सूचना आसथिला तो 20,436 बूथ रे वर्तमान लोक माने निज मताधिकार सब्यस्त करुछंती एवं पंचायत निर्वाचन रे द्वितीय पर्याय पंचायत मतदान शेष होइछि। जदि मालकानगिरी कथा कहिबा मालकानगिरी जिला खैरपुट ब्लॉक माड़कापदर पंचायत रे चली भोट एवं सप्तधारा गाँव में अस्थायी बूथ तैयारी करिछि प्रशासन। एही ब्लॉक रो समस्त स्थान रे स्कूल गुड़िक रे बूथ होइथिया बेले सप्तधारा गाँव में झाटीमाटी कुड़िया रे तैयारी होइछि अस्थायी मतदान केन्द्र। ର ସବୁଠୁ ବଡ଼ ପର୍ବ କିନ୍ତୁ ଆପଣ ଯେଉଁ ବୁଥର କେନ୍ଦ୍ର ଦେଖିବେ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଲାଗିବ ଦେଖନ୍ତୁ କିଭଳି ଭାବେ ଗୋଟେ ଝାଟି ମାଟି କୁଡ଼ିଆରେ ଏଠି ଯେଉଁଭଳି ଭାବେ ଏକ ଅସ୍ଥାୟୀ କୁଡ଼ିଆ କରାଯାଇଛି ଯାହାଫଳରେ କି ଏଠି ଲୋକମାନେ ଏଇ ଯେଉଁ ମାଡ଼କାପଦର ପଞ୍ଚାୟତର ରହିଛନ୍ତି ଏଠାରେ ଆସି ନିଜର ମତ ସାବ୍ୟସ୍ତ କରିବେ ଏବଂ ପାଖାପାଖି ପ୍ରାୟତଃ କହିବା ଯେଉଁଭଳି ଭାବେ ପୁଲିଂ କଥା କହିବା ପ୍ରାୟତଃ ସରିଗଲାଣି ଦିନ 11ଟା ବାଜିଲାଣି ଯେଉଁ ପୁଲିଂ ମଧ୍ୟ ସରିଗଲାଣି ଆମ ସହିତ ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି ଯେଉଁ ସପ୍ତଧାରା ନିକଟେ ଆଜ୍ଞା କ'ଣ କହିବେ ସବୁ ଜାଗାରେ ବୁଥ ଗୁଡ଼ିକ ଦେଖାଯାଉଛି କିନ୍ତୁ ଏଠିର ବୁଥ କିଛି ଅଲଗା ଆଜ୍ଞା ଏଠି ଅବ୍ୟବସ୍ଥା ଥିଲେ ମଧ୍ୟ ଆମକୁ ଏମିତି ପ୍ରକାର ମିଳିଥିଲେ କୁଡ଼ିଆ କିନ୍ତୁ ଲୋକଙ୍କର ସହଯୋଗ ଫଳରେ ଆମେ ଭଲ ଭାବରେ ପୁଲିଂ କରିପାରୁଛୁ କୌଣସି କିଛି ଅସୁବିଧା ଏତେ ପର୍ଯ୍ୟନ୍ତ କିଛି ଉପୁଜି ନାହିଁ ବାକି ଲୋକମାନଙ୍କର ସହଯୋଗ ସବୁବେଳେ ରହିଛି ଆମ ସହିତ କାଲିଠାରୁ ସମସ୍ତେ ଲାଗିଛନ୍ତି ଆମ ପାଇଁ ପ୍ରଶାସନ ଆଉ ପୋଲିସର ସହଯୋଗ କେତେ ମିଳିଛି ଆଜ୍ଞା ସେମାନେ ଆସିଛନ୍ତି ବାରମ୍ବାର ଆସୁଛନ୍ତି ସହଯୋଗ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆମକୁ ମାଓ ପ୍ରବଣ ଅଞ୍ଚଳ ବୋଲି ଜଣାଯାଉଛି ଭୟ କିଛି ଥିଲା କି ଆଜ୍ଞା ଆସିବା ପୂର୍ବରୁ ମନରେ ପ୍ରବଳ ଭୟ ଥିଲା ଆଜ୍ଞା ସମସ୍ତେ କହୁଥିଲେ କିନ୍ତୁ ଲୋକଙ୍କର ବ୍ୟବହାର କି ଏଠିକାର ଲୋକଙ୍କର ସହଯୋଗ କାହିଁ ସେମିତି ମୋତେ କିଛି ଲାଗୁନାହିଁ ଯେ ଏଇଟା ମାଓ ପ୍ରବଣ ଅଞ୍ଚଳ ବୋଲି ପକ୍କା ଘର କିମ୍ବା କୌଣସି ପାନୀୟ ଜଳ ବ୍ୟବସ୍ଥା ବି ନାହିଁ ତଥାପି ଏହି ଅଞ୍ଚଳର ଯେଉଁ ଭୋଟଦାତାମାନେ ଅଛନ୍ତି ତାଙ୍କର ସାହାଯ୍ୟ ସହଯୋଗରେ ଭଲ ଭାବରେ ଚାଲୁଛି ଆପଣ ଦେଖିପାରୁଥିବେ ପୁରାପୁରି ଭାବେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ଲୋକମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ଉତ୍କଣ୍ଠା ସହିତ ଅଛନ୍ତି ଆମ ସହିତ କିଛି ଅନ୍ୟ ଶିକ୍ଷକ ମଧ୍ୟ ଅଛନ୍ତି ସାର୍ କେମିତି କ'ଣ ଲାଗୁଛି ଝାଟି ମାଟି କୁଡ଼ିଆ ତଳେ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ସାର୍ ମୁଁ ତ ଫାଷ୍ଟ ପୋଲିଂ ମୁଁ ତ ଏଠି ଯେତେବେଳେ ଆସିଲୁ ଫାଷ୍ଟ ଭାବିଲୁ ବୋଧେ ଭୋଟ ଏଠି ହେବ ନାହିଁ କିନ୍ତୁ ସମାନ 6:50 ଆଡ଼କୁ ଦେଖିଲେ ଲୋକର ବହୁତ ଭିଡ଼ ହେଇଛି ଏଠି ଯାହା ହଉ ଏଠି ସୁରକ୍ଷରେ ହେଇଛି ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ମିଳିଛି ପ୍ରଶାସନ ମଧ୍ୟ ସହଯୋଗ କରିଛନ୍ତି କିନ୍ତୁ ଏଠି ଘରଟା ଆମ ପାଇଁ ବହୁତ ଖରାପ ହେଇଛି ପୁଲିଂ ମଧ୍ୟ ଭଲ ରହିଛି କିନ୍ତୁ ଝାଟି ମାଟି କୁଡ଼ିଆ ପାଇଁ କିଛି ଅଫିସର ମଧ୍ୟ ମନ ଖପା କରିଛନ୍ତି କିନ୍ତୁ ପ୍ରଶାସନର ସେପଟେ ରାୟଗଡ଼ା କଥା କହିଲେ ପଞ୍ଚାୟତ ଭୋଟରେ ସାମିଲ